ଆଉ ଟିକେ ସମୟ ପରେ ଆଈ ଆସି ପହଞ୍ଚିଯିବେ। ପାପା ନେଇକି ଆସୁଛନ୍ତି। କୁଟୁ ତମେ ଖୁସି? ଆଈ ଆସିବେ ତମେ କେତେ ଖୁସି? ବହୁତ ଖୁସି। ଆଈ ଆସି ପହଞ୍ଚିଯିବେ ଆଉ ଟିକେ ସମୟରେ। ଆମେ ରେଡି ହେଇଯାଇଛୁ। ଆଈ ଆସିଲେ ଆମେ ଯିବୁ। ଆଈକି ଆଜି ନେଇକି ଯିବା କୁଟୁ ପାର୍କ। ଆଈ କେବେ ପାର୍କ ବୁଲି ନାହାନ୍ତି। ଆଈକୁ ଆଜି ପାର୍କ ବୁଲେଇବା, ଫିସି ଦେଖେଇବା। ବୁଦ୍ଧ ପାର୍କରେ କେତେ ଜିନିଷ ଅଛି, ସବୁ ଆଈଙ୍କି ଦେଖେଇବା। ଆଈଙ୍କି ଭଲ ଲାଗିବ, ସବୁ ଦେଖେଇବ ନା? ହାତ ଧରିକି ନବ ଆଈଙ୍କର। ଆଈ ବା ବୁଢ଼ୀ ଲୋକ, ତମେ ୟଙ୍ଗ, ଆଈ ଓଲ୍ଡ। ହାତ ଧରି, ତମର ବ୍ଲାକ ହେୟାର, ଆଈ ହାଜ ଆଈ ହାଜ ହ୍ୱାଇଟ ହେୟାର। ଆଈଙ୍କର ଟିକେ ବ୍ଲାକ ଟିକେ ହ୍ୱାଇଟ ହେୟାର, ଟିକେ ବ୍ଲାକ ଟିକେ ହ୍ୱାଇଟ ଟିକେ ଆଈଙ୍କ। ଅଜାଙ୍କ ହେୟାର ଆଉ ମାଙ୍କ ହେୟାର ଟିକେ ହ୍ୱାଇଟ ଟିକେ ବ୍ଲାକ। ଆଉ ପାପା ହେୟାର ବ୍ଲାକ, ମାମା ହେୟାର ବ୍ଲାକ, ଉୟାର ଉୟାର ୟଙ୍ଗ, ୟାର ୟଙ୍ଗ। ଆଉ ମା ଅଜା ଆଇଆର, ମା ଅଜା ଆଈ କ'ଣ ଓଢ଼ଣି ଦେଇଦେଉଛି ମୁଣ୍ଡରେ, କହୁଛି ମୁଣ୍ଡରେ ଓଢ଼ଣି ଦେଉନ। କୁଟୁ ମାମା ଡ୍ରେସ୍ ପିନ୍ଧିଲେ ସୁନ୍ଦର ନା ଶାଢ଼ୀ ପିନ୍ଧିଲେ ସୁନ୍ଦର? କ'ଣ ପିନ୍ଧିଲେ ସୁନ୍ଦର? ଡ୍ରେସ୍ ପିନ୍ଧିଲେ ସୁନ୍ଦର। ହଉ ଚାଲ ଯିବା। ଆସିଗଲେ ଆଈ, ଆସିଗଲେ ଆସିଗଲେ ଆସିଗଲେ। ଆଈ ବସିଛନ୍ତି, ଦେଖା ହଉଛି। ଆସିଗଲେ ଆଈ, ଆସିଗଲେ ମୁରୁଖ ହସ, ମୁରୁଖ ହସ। ଘଣ୍ଟ ଆଣିଛନ୍ତି ଏଇ ରେ। ଚାଲ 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 ପଦାକୁ ଯିବା, ଚାଲ। ଆସିଗଲେ ଆଈ, ଆସିଗଲେ ବାବାଲି, ଘଣ୍ଟା ଆସିଛି। ଏଇ ଦେଖ ଦେଖ ଦେଖ, ଧନର ଘଣ୍ଟା ଆସିଯାଇଛି, ଦେଖ। ଆଈ ଆସି ଯାଇଛନ୍ତି, ବ୍ୟସ୍ତ ହେଲାଣି ପାର୍କ ଯିବା ବୋଲି। ତାକୁ ଟିକେ ଘଣ୍ଟ ଦ, ଘଣ୍ଟ ଘଣ୍ଟ ଘଣ୍ଟ। ଆରେ ବାହ, ଆରେ ବାହ, ଧଳା ଷ୍ଟିକ୍ରେ ବଢିଆ ହବ। କୁଟୁର ଫାଇନାଲି ଘଣ୍ଟା ଆସିଗଲା। ଓଜନ କେତେ ଅଛି? ହଁ ହଁ, ବଢିଆ ଘଣ୍ଟାଟା ଆଉ କୋଉଠୁ ପାଇଲେ କେଜାଣି? ବଢିଆ ହାଲକା ଘଣ୍ଟ, ନାଇଁ ନାଇଁ ହାଲକା ଘଣ୍ଟ, ଓଜନ ନାହିଁ, ହାଲକା ଅଛି। ଭଲ ଘଣ୍ଟଟା ପାପା ଆଣିଛନ୍ତି, ଭଲ ଘଣ୍ଟ ପାପା ଆଣିଛନ୍ତି, ଭଲ ଘଣ୍ଟ ଗେଡ଼ ନିଅ, ହ୍ୱାଇଟ ୱାନ୍ ଷ୍ଟିକ୍ ନିଅ। ଘଣ୍ଟା ଆସିଗଲା, ଖୁସି ଖୁସି। ଆଷ୍ଟିକ ପାପା ଆଣିଦେବେ, ଆଷ୍ଟିକଟା ଆଣିଦେବେ, ଆଣିଦେବେ ଆଣିଦେବେ, ସୂତା ବାନ୍ଧିଦେବେ ଆଉ ଗୋଟେ ଆଣିଦେବେ। ଆଈକି ଟିକେ ନମସ୍ତେ କରିଦିଅ, ଏଇଠି ଠିଆ ହେଇକି ନମସ୍ତେ, ଏଇଠି ନମସ୍ତେ। ଓଜନ ବଡ ନାହିଁ, ନିନିଆ ବା ବଡ ନାହିଁ, ନିନିଆ ନମସ୍ତେ ଟିକେ ଆଈକି ନମସ୍ତେ ହେଇଯା, ଗେଡ଼ ହକ୍ କରିଦିଅ, ଟିକେ ଆଈକି ହକ୍ କରିଦିଅ। ପାପା ବାନ୍ଧିଦେବେ, ପାପା ବାନ୍ଧିଦେବେ, ରଖିଦିଅ, ପାପା ବାନ୍ଧିଦେବେ, ଚାଲ ଯିବା ପାର୍କ ଯିବା, ଚାଲ। ବହି ବହି ଜିନିଷ ଆମେ ଠକ୍ ଠକି ଗଲୁଣି, ମମି ଆଣିଛନ୍ତି ଏତିକି ସାରା ଜିନିଷ, ଦେଖନ୍ତୁ ଦେଖଉଛି। ମମି ଏତିକି ସାରା ଜିନିଷ ସବୁ ନେଇକି ଆସିଛନ୍ତି। କ୍ଷୀର ଆଣିଛ? କାଇଁ କ୍ଷୀର ଅଛି ବା, ଏତିକି ସାରା ସବୁ ଜିନିଷ ଅଛି, ଆମେ ଯାଇକି ବୁଲାବୁଲି କରିକି ଆସୁ, ସବୁ ଖୋଲିବା। ଏଇଠି ସବୁ ଗଦା ହେଇଛି, ଆସିଲେ ସବୁ ଖୋଲା ହବ। କୁଟୁ ଆସିଲେ ତମ ଖେଳନା ସବୁ ଖୋଲିବା, ହେଲା? ଚାଲ କୁଟୁ ବ୍ୟସ୍ତ ହେଲାଣି, ଚାଲ। କୁଟୁ ତମେ ଖୁସି? ମିଠା ଆଣିନି, ମିଠା ଟିକେ ଆଣିବ, ପଇସା ନେଇ। ହଁ ହଁ ଆଣିବା। ଆଉ ପୁଅ ପାଇଁ ଖୁସି ଆଣିବ, ମୋ କଥା ଶୁଣ। ଆଈ ଆସିଛନ୍ତି, ତମେ ଖୁସି? କେତେ ଖୁସି? ଦିଟା ଖୁସି, ଦିଟା ଖୁସି, ଦିଟା ଖୁସି। ହଁ ଚାଲ ଚାଲ ଶୁଖିଲା। ଆଜି ଆଈ ପ୍ରଥମ କରି କୁଟୁ ସହିତ ଆସିଛନ୍ତି ବୁଦ୍ଧ ପାର୍କ। ଆଜି ଆଈ ଆସିଛନ୍ତି, ଆଈ ବୁଦ୍ଧ ପାର୍କ ଆସିଛନ୍ତି। କୁଟୁ ହାତ ଧରିଧରି ନଉଛି, ହାତ ଧରିଧରି ନଉଛି, ସାଙ୍ଗସାଥି ହେଉଛି। କୁଟୁ ଆଈ ପାଖକୁ ଆସୁନ, ଗୋଟେ ଫଟୋ ଉଠେଇବ। ମମି ଏଠି ଦେଖୁଛନ୍ତି ଫିସ୍, ଫିସ୍ କେତେ ସେଇଠି ଦୁଇଟା ଆସୁଛନ୍ତି ଦେଖି, ସାଙ୍ଗ ହେଇକି ଅରେଞ୍ଜ କଲର୍ର। ମମି ଦେଖୁଛନ୍ତି ଫିସ୍, ଫିସ୍ ଦେଖୁଛନ୍ତି, ଫିସ୍ ଦେଖ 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 ଦେଖ, କେଡ଼େ କେଡ଼େ ଫିସ୍ ଦେଖିଲ। ଗୋ କେୟାରଫୁଲି ବେଟା।
आगे देखो आगे देखो आरिया आगे देखो ए मनो अरे अरे या केटे केटे फ्लावर फुटी जिलो बाबो आज भी शनि देवता केते सुंदर देखा आउचंती एकुडिया पळा ना मामा जाउचंती पछरे तमे जाई परवनी पड़ी पड़ी जीवरु मामा हेल्प करबे उठिया आइछि सनरूप रे ऊपर को अनै कि ठिया आइछि सनरूप रे मामू कार रे सनरूप रे ठिया आइछि केमिति लागु जी ऊपर ठिया आइकी शनि मंदिर देखी पार शनि मंदिर देखी टाइगर देखी पार झंडा भी देखी पार अरे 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 एत कथा देखी पार गोटे पिला ठिया है सनरूप सनरूप रे ठिया है आगे सनरूप कहते ठीक भल लगुच बढ़िया लगुच आम गाड़ी चलला कुटुदार सनरूप देखी देखी जाऊँ सब सनरूप ठिया है वेहकिल सब देखी देखी जाऊँ कौन मजा लगुच ए पवन बाजु थ पुआ मुंडे थंडा धरव लगेड़ पड़िया पड़िया गुडली मोमो देखा हाँ फ्राइड कौन कहते हैं ना पनीर स्टिक्स या मशरूम स्टिक्स गोटे पिला आई पाखे बस पचर आई पाखे बस पचर कुटु पकौ मनी मिल जा पापा ठार आई ठार मनी मनी बैंक सेव कर पकई दियो पकई दियो पकई दियो सब मनी पकई दियो हाँ वेरी गुड जा रखी दियो तो मनी बैंक से रखी दियो देखी पार के ओजन है रखी दियो गली पहला तू चलो चलो खाई शोब चलो आस पड़े आस आई पाखे आज शोब मामा पाखे आज शोबन ए गोटे पिला आई पाखे के शोच देखु आई पाखे कौच आज शोब ए गेड़ आम ए निद मौसी दे आऊसी निजे निजे गायक सब जोर निद पलैस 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 खाई शोबा चल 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 ये शोब आ मामा मामा को मिस कर मामा कथा मन पड़ी आ मो धन पड़िया आ मो गेड़ बा इलो माल स्विच अफ कर कौन टा स्विच अफ कर ये स्विच करेंट लग जाएगा बेटा आ जाओ मो सुना पा मो गेड़ आ।